বাজা বাজুছে তোমাকে বি সেতে ভয়েস শুভা যাও নথিব কালি মু সেপটে ব্যাক ক্যামেরাটা করে দিয়ে তুমি কালি সেপট না অছু আও নিতু মামু আও বনু মামু সব নেইকে অছু ଚାଲନ୍ତୁ ପାର୍ଟ ଟୁ ରେ ସମସ୍ତଙ୍କୁ ସ୍ୱାଗତ। ତ ଜାଣନ୍ତୁ ମୁଁ ସେ ପାର୍ଟ ୱାନ୍ ରେ ତ ଦେଖିଥିବେନି ସବୁ ଗୁଣ୍ଡୁ ଗୁଣ୍ଡୁ ବୁଲାବୁଲି। ତ ପାର୍ଟ ଟୁ ରେ ମୁଁ ତମକୁ କହୁଥିଲି ଗାଁରେ ଗୋଟେ ପ୍ରୋଗ୍ରାମଟା ଗୋଟେ ଚାଲିଛି, ତ ଚାଲ ଡେରି ନ କରୁନୁ ସାହିକୁ ଯିବା, କଣ ଚାଲିଛି କଣ ନାହିଁ ସବୁ ଏନ୍ଜୟ କରିକି ଆସିବା ହେଲା। ଚାଲ ଆଗକୁ ବଢିବା। ତ ଭିଡିଓ ଯଦି ଯିଏ ନ ଅଛନ୍ତି ପ୍ଲିଜ ଗୋଟେ ସବସ୍କ୍ରାଇବ ଆଣ୍ଡ ଲାଇକ୍ ଆଣ୍ଡ କମେଣ୍ଟ ସବୁ କରିକି ଯିବେ। ଚାଲ ଡେରି ନ କରୁନୁ ଆଗକୁ ବଢିବା। ତମକୁ ବି ସେତେ ବହି ଶୁଭା ଯାଉନଥିବ, କାଲି ମୁଁ ସେପଟେ ବ୍ୟାକ୍ କ୍ୟାମେରାଟା କରିଦିଏ ତମେ କାଲି ସେପଟ ନା ମୁଁ ଅଛୁ ଆଉ ନିତୁ ମାମୁଁ ଆଉ ବୁଲୁ ମାମୁଁ ସବୁ ନେଇକି ଅଛୁ। ତ ଚାଲନ୍ତୁ ସେପଟେ ଆଗକୁ ବଢ଼ନ୍ତୁ ହେଲା, ଏପଟେ ନେଇ ମୋ ଆଡ଼େ ଦେଖିଲେ କଣଟା ଦେଖିବ ସେପଟେ ଦେଖ। ତାଙ୍କ ଦେହରେ ଠାକୁର ଆସୁଛନ୍ତି ବୋଧେ, ସେଥିପାଇଁ ବୋଲେ କେମିତି ଡ୍ୟାନ୍ସ କରୁଛନ୍ତି। ନିତୁ ଯାଉନୁ ତୁ ଟିକେ ଡ୍ୟାନ୍ସ କରିବୁ। ତ ଯଦି କ'ଣ ବେଶଭୂଷା ହବ ସବୁ କିଛି ହବ ଯଦି କହିଲେ ମୁଁ ଆଗକୁ ଭିଡ଼ିଓ ବନେଇବି ହେଲା, ନାଇଁ କହିଲେ ଏଇଟିକା ରଖିଦେବି। ଜାଣନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା ଆଗକୁ ବଢ଼ିବା ଆଉ।